ଓଡ଼ିଆ କବିତା ଭଗବାନ ଲେଖିକା ଅଞ୍ଜଳି ନାୟକ ଆବୃତ୍ତି ଅଞ୍ଜଳି ନାୟକ ନ ଦେଖି ଆମେ ମାନୁ ତାଙ୍କୁ ଭଗବାନ ନ ଛୁଇଁ ଆମେ ପାଉ ତାଙ୍କରି ପରସ ନାହିଁ ତାଙ୍କର କିଛି ସ୍ୱରୂପ ମନରେ ଆଙ୍କିଥାଉ ତାଙ୍କ ପ୍ରତିବିମ୍ବ କର୍ମ ହିଁ ଭଗବାନ କର୍ମ କରି ଚାଲ ତାଙ୍କୁ ସାଥୀ କରି ସେ ଦେଖେଇବେ ଆମକୁ ସଠିକ୍ ପଥ ପଡ଼ୁ ପଛେ ଯେତେ ବିପଦ ଆପଦ ସେ କରିବେ ଆମକୁ ସବୁ ବିପଦରୁ ଉଦ୍ଧାର ସତ୍ ମନ ନେଇ କରି ଚାଲ ସତ୍ କର୍ମ ସେ ଦେବେ ଆମକୁ ଫେରସ୍ତ ଯାହା ଆମର ପ୍ରାପ୍ୟ କବିତାଟି ଭଲ ଲାଗିଲେ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିଦେବେ କବିତାଟି ଶୁଣିଥିବାରୁ ଧନ୍ୟବାଦ।